ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଡକ୍ଟର କିଛିଟା ମାନେ ଠକ ବୁଝିପାରିଲ ତ। ଆମ ଓଡ଼ିଶା କଥା କହୁନି, ବହୁତ ସାରା ଜାଗା ବି ଅଛନ୍ତି ହେଲା। ମୁଁ ଏତିକି କଥା କହିବା ପାଇଁ ଚାହୁଁଛି ଭାଇ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆକୁ ପୁରା ଫ୍ରି କରିଦିଅ ଭାଇ, ଫ୍ରି କରିଦିଅ। ପିଲା ଆରାମସେ ଖୁସିରେ ପାଠ ପଢ଼ିବେ, କିଛି ରେସେସନ୍ କିଛି ଭାଇ ଫିସ୍ ଭାଇ କରନି ଭାଇ। ପୁରା ଶିକ୍ଷା ବ୍ୟବସ୍ଥା ଫ୍ରି ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଫ୍ରି, ପୁରା ଫ୍ରି କରିଦିଅ, ସବୁ ଫ୍ରି କରିଦିଅ। ପିଲା ପାଠ ପଢ଼ିବେ, ରୋଗକୁ ରୋଗ ଭଲ ହେବ। ଆଉ ଭାଇ ତୁମେ ଯାହା କରୁଛ କର ଭାଇ, ଏଇ ଦୁଇଟା ଜିନିଷ ଯଦି ତୁମେ ଠିକ୍ କରିଦେବ ନା ଭାଇ, ଓଡ଼ିଶା ସୁଧୁରିଯିବ, ଓଡ଼ିଶା ନମ୍ବର 1କୁ ପଳେଇ ଆସିବ। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ କଲେ ଡକ୍ଟରଙ୍କୁ ପୁରା ସାଇଜ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ। ଆଉ ଆଉ ପାଠ ପଢ଼ିବାକୁ ହେଲେ ପ୍ରାଇଭେଟ୍ ସ୍କୁଲ କଲେଜ ସବୁ ବନ୍ଦ କରିବ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ପାଠ ପଢ଼ିବ। ଆଉ ଶିକ୍ଷା ବ୍ୟବସ୍ଥା ପୁରା ଚେଞ୍ଜ କରିଦେବ, ପୁରା ସାଇଜ୍ ହେଇଯିବେ। ଆଉ ମୋତେ ଯଦି ସିଏମ୍ଙ୍କର ପିଏ କରିବ, ବିଶ୍ୱାସ କର ମୁଁ ଘାଣ୍ଟି ଦେବି। ମୁଁ ତାଙ୍କୁ କହିକି ପୁରା ସିଷ୍ଟମ୍ଟାକୁ ଚେଞ୍ଜ କରିଦେବି। ଯାହା ହଉ ସେ ପାଣ୍ଡିଆନ ସାର୍ ଥିଲେ, ନବୀନ ପଟ୍ଟନାୟକ ସାର୍ କେତେ ସିଷ୍ଟମ୍ ଚେଞ୍ଜ କରିଦେଲେ। ଆଉ ଯଦି ମୁଁ ମୋହନ ମାଝୀ ସାର୍ଙ୍କ ପାଖେ ଯଦି ଥାଆନ୍ତି, ବିଶ୍ୱାସ କର ସିଷ୍ଟମ୍ ଚେଞ୍ଜ କରିଦେଇଥାନ୍ତି। ଜୟ ଜଗନ୍ନାଥ।